ଢେଙ୍କାନାଳ ବେଲେଡ଼ିଗିରି ସେଲ୍ଟର ହୋମ୍ ଅସଦାଚରଣ ଘଟଣା ପରେ ତିନୋଟି ମାମଲାକୁ ଭିତ୍ତିକରି ଢେଙ୍କାନାଳ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିବା ପରେ ପୋସ୍କୋ ଆଇନ ବଳରେ ସେଲ୍ଟର ହୋମ୍ର ଅଧ୍ୟକ୍ଷ ଫାଇଜ୍ ରେହମାନଙ୍କୁ 4 ଓ 5 ତାରିଖ ପର୍ଯ୍ୟନ୍ତ 2 ଦିନ ରିମାଣ୍ଡରେ ଆଣିଥିଲା ଢେଙ୍କାନାଳ ପୋଲିସ। ଯେହେତୁ ପ୍ରାୟ ସମସ୍ତ ରାଜ୍ୟ ଓ ଜିଲ୍ଲାମାନଙ୍କୁ ରିମାଣ୍ଡରେ ଚେର ଲମ୍ବିଛି, ସେଥିପାଇଁ ଆଉ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଆଉ 2 ଦିନ ପାଇଁ ଅର୍ଥାତ 6 ଓ 7 ତାରିଖ ରିମାଣ୍ଡରେ ନେଇଛି। ନେଇଥିବା 2 ଦିନରେ ପୋଲିସ ବହୁ ତଥ୍ୟ ହାସଲ କରିଛି, ଯେପରିକି ଫରେନ୍ ମୁଦ୍ରାକୁ ଇଣ୍ଡିଆନ୍ ମୁଦ୍ରାରେ ପରିଣତ କରି ରାଜ୍ୟରେ 25ରୁ ଉର୍ଦ୍ଧ୍ୱ ସେଲ୍ଟର ହୋମ୍ ଚଳାଇବା ସହିତ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇଥିଲା। ଯେଉଁ ଧାର୍ମିକରଣ ଭିଜୁଆଲ ଦେଖିବାକୁ ମିଳିଛି ତାହା ଓଡ଼ିଶାର ନୁହେଁ ଏବଂ 10 ବର୍ଷ ତଳର ଭିଜୁଆଲ ବୋଲି ରେମାନ ପୋଲିସକୁ ଜଣାଇଛି ବୋଲି ଏସ୍ପି କହିଛନ୍ତି। ଇଟ୍ ଇଜ୍ ଆଉଟ୍ ଅଫ୍ ଦି ଜେଜେପରୁ ଆଗରୁ ବି ଆମେ ଡିସ୍କସନ୍ରେ ଆମେ କହିଥିଲୁ, ସେଇଟା ଗୋଟେ ହଷ୍ଟେଲ ମାନେ ଗୋଟେ ରେସିଡେନ୍ସିଆଲ ସେଟ୍ଅପ୍ରେ ପିଲାମାନଙ୍କୁ ରଖିଛନ୍ତି। ଗୋଟେ ଆନେ ଜିଲ୍ଲାର କେସ୍ ବି ସେମାନଙ୍କର ସେମ୍ ଚାଲିଛି, ସୋ ଆଇ ଏମ୍ ଫଲୋଇଙ୍ଗ ଇଟ୍ ଅପ୍। ସୋ ସେମାନଙ୍କୁ ଇନ୍ଭେଷ୍ଟିଗେସନ୍ରେ ପୋଲିସ ଏସ୍ପି ଆଣ୍ଡ ଅଦର ଯେଉଁମାନଙ୍କର ଇନ୍ଭେଷ୍ଟିଗେସନ୍ରେ ଯେମିତି ବାହାରୁଛି କଥା, ଦ୍ୟାଟ୍ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ଆମର ଇଟ୍ ୱାଜ୍ ନେଭର ଅଣ୍ଡର ଜେ ଜେ ଆକ୍ଟ ପର୍ ୟୁ, ସୋ ସେମାନଙ୍କୁ ଗୋଟେ ହଷ୍ଟେଲ ଭଳିଆ ଚଲାଇବାର କଥାରେ ଏମିତି ରହିଗଲା। ସୋ ୱି ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ଇଟ୍ ଇଜ୍ ଏନିୱେଜ୍ କ୍ଲୋଜ୍, ସୋ ୱି ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ଇଟ୍ ୱିଲ୍ କଣ୍ଟିନ୍ୟୁ ଲାଇକ୍ ଦ୍ୟାଟ୍, ଆଣ୍ଡ ୱାନ୍ସ ଇନ୍ଭେଷ୍ଟିଗେସନ୍ ସରିଲା ପରେ ଯେତିକି ଆମର ବାହାରିବ ଇସ୍ୟୁଜ୍ ଆକର୍ଡିଂଲି ଦେ ୱିଲ୍ ବି ଟେକିଂ ଇଟ୍ସ ଓନ୍ କୋର୍ସ। ଆମର ପ୍ରାୟୋରିଟି ୱାଜ୍ ଅଲୱେଜ୍ ଦ ସେମ୍, ଆଗରୁ ବି ଆମର ପ୍ରାୟୋରିଟି ଗୋଟେ ହେଇଥିଲେ, ଏବେ ବି ସେଇଟା ହିଁ ଗୋଟେ ପ୍ରାୟୋରିଟି କି ପିଲାମାନଙ୍କୁ ଆମେ କେମିତି ତାଙ୍କର ଫ୍ୟୁଚର୍ କିମ୍ବା ଏଜୁକେସନ୍କୁ ଭବିଷ୍ୟତକୁ କେମିତି ଆମେ ବ୍ରେକ୍ ନା କର, ସେଇ ହିସାବରେ ହିଁ ଆମର ପ୍ରୋସେସ୍ ଚାଲିଛି। ଆଣ୍ଡ ଯେତିକି ମୋର ଫିଡ଼ବ୍ୟାକ୍ ଅଛି, ପିଲାମାନେ ବି ଚାହୁଁଛନ୍ତି ଫେରି ଯିବା ପାଇଁ, ସେମାନଙ୍କର ନିଜର ଘର ପାଖରେ ସ୍କୁଲରେ ରହିବା ପାଇଁ ସେ ଚାହୁଁଛନ୍ତି, ତ ସେଇ ଆକର୍ଡିଂଲି ଆମେ ଷ୍ଟେପ୍ସ ନେଉଛୁ ଆଣ୍ଡ ଇଟ୍ ୱିଲ୍ ବି କମ୍ପ୍ଲିଟେଡ୍ ଭେରି ସୁନ୍। ଓଡ଼ିଶା ଟ୍ରେଲର ଶ୍ରମିକ ଆସୋସିଏସନର ଶୋଭାଯାତ୍ରାର ବୈଠକ ପାରାଦୀପଠାରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ଶତାଧିକ ଟ୍ରେଲର ଭାଇ ଭଉଣୀମାନେ ପାରାଦୀପ ଥାନା ଛକରୁ ଏକ ଶୋଭାଯାତ୍ରାରେ ବାହାରି ପାରାଦୀପ ପରିକ୍ରମା କରିଛନ୍ତି। ସେମାନଙ୍କୁ ନିର୍ମାଣ ଶ୍ରମିକ ତାଲିକାଭୁକ୍ତ କରିବା, ସରକାର ଜିଲ୍ଲାରେ ଟ୍ରେଲର ଇଣ୍ଡଷ୍ଟ୍ରି ଖୋଲି ସେଥିରେ ସ୍କୁଲ କଲେଜ ଓ ସରକାରୀ ଅଫିସର ଡ୍ରେସ୍ପତ୍ର ସିଲେଇ କରିବା, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଟ୍ରେଲର ଶ୍ରମିକମାନଙ୍କ ଆଖି ନଷ୍ଟ ହେବା ଦିନଠାରୁ ମାସିକ 3,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଆଦି ବିଭିନ୍ନ ଦାବି ନେଇ ସେମାନେ ବୈଠକ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ମହାକାଳପଡ଼ା ଜମ୍ମୁ ଥାନା ସରକାରପଡ଼ା ଗାଁର ରାମେଶ୍ୱର ମନ୍ଦିରରେ ପୂଜା ପାଉଥିବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଜୁଡ଼ିଆଠାରେ ଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ପରିସରରେ କୃଷି ବିଜ୍ଞାନ କେନ୍ଦ୍ର ଓ କୃଷି ବିଭାଗ ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ସଦର ବିଧାୟକ ଅଭିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନ ପାତ୍ର ସହ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀମାନେ କିପରି ମୃତ୍ତିକା ପରୀକ୍ଷା କରିପାରିବେ ଓ କେଉଁ ମାଟିରେ କ'ଣ କ'ଣ ଚାଷ କଲେ 2 ପଇସା ଭଲ ରୋଜଗାର କରିପାରିବେ ସେ ନେଇ ଚାଷୀଙ୍କୁ ସଚେତନ କରାଯାଇଥିଲା। ଚାଷ ସମ୍ବନ୍ଧିତ ବିଭିନ୍ନ ଚାଷ ଉପକରଣ ସାମଗ୍ରୀକୁ ଷ୍ଟଲ ମାଧ୍ୟମରେ ଚାଷୀଙ୍କୁ ଚାଷ ଉପକରଣ ସାମଗ୍ରୀ ବିଷୟରେ ବୁଝାଇଥିଲେ। ଆମର ଯେଉଁ ମୃତ୍ତିକା ଦିବସ, ସ୍ୱାସ୍ଥ୍ୟ ମୃତ୍ତିକା ଦିବସ ଆଜି ପାଳନ ହେଉଛି। ଭାରତବର୍ଷର ଯେଉଁ ଚାଷୀମାନଙ୍କର ଉନ୍ନତି ନିମନ୍ତେ ଏବଂ ଓଡ଼ିଶା ସରକାରଙ୍କର ଆମ ଚାଷୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା, ତା ଭିତରେ ଆମର ରହିଛି ମୃତ୍ତିକା ପରୀକ୍ଷା। କାହିଁକିନା ମୃତ୍ତିକା ହେଉଛି ମାଆ, ଯେଉଁଟାକି ସିଏ ଆମକୁ ଶସ୍ୟ ମାନେ ଦେଉଛି, ଖାଦ୍ୟ ଦେଉଛି, ସବୁକିଛି ଜିନିଷପତ୍ରର ସହାୟକ ହେଉଛି। ତେଣୁ ତାଙ୍କ ସେଇଟାକୁ ପାଳନ କରିବା ପାଇଁ ସରକାରୀ ସ୍ତରରେ ଆଜି 5/12/2018 ଏଠି ଆମର କାର୍ଯ୍ୟକାରୀ ହେଉଛି। ମାଲକାନଗିରି ଜିଲ୍ଲାର ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା 7 ନମ୍ବର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚନ ହୋଇଯାଇଛି। ପୂର୍ବରୁ ଜିଲ୍ଲାର 2ଟି ବ୍ଲକର 5ଟି ପଞ୍ଚାୟତରେ 12ଟି ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଥିଲେ, ସେଥିମଧ୍ୟରୁ 7ଟି ସମ୍ପୂର୍ଣ୍ଣ ହୋଇସାରିଛି। ଏହି 7 ନମ୍ବର ପ୍ରକଳ୍ପ ମାଲକାନଗିରି ଜିଲ୍ଲାର ଏକ ଅପହଞ୍ଚ ଅଞ୍ଚଳର ସୋନାଲି ଗ୍ରାମରେ ଉନ୍ମୋଚନ କରିଥିଲେ ଏବଂ ଅଞ୍ଚଳବାସୀମାନଙ୍କୁ ନେଇ ଏହି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସୁଭାଷ ସାହୁ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ ଯୋଗ ଦେଇଥିଲେ। ସିଷ୍ଟମ ମୁଁ କେଉଁ ଗଭର୍ଣ୍ଣମେଣ୍ଟ ନୁହେଁ କି ମୁଁ କେଉଁ କେମିତି କରିବି କାମ, ସେଇଟା କ'ଣ ମୋର ଯୋଜନା କିଛି ନଥାଏ। ଆମର ସିଷ୍ଟମ ଅଛି, ଆମେ ସମାଜ ପାଇଁ ଆମ ଯେଉଁ ଇନକମ୍ରେ ଆମେ ଗୋଟେ 50% ପଇସା ସମାଜ ପାଇଁ ଦେବି ବୋଲିକି ମୁଁ ନିଷ୍ପତ୍ତି ନେଇଛି। ତାହାଦ୍ୱାରା ମୋର ଯେତିକି ଇନକମ୍ ହେଉଛି ତା'ର 50% ମୁଁ ସମାଜର ଯେଉଁ କାମ, ଯେମିତି ଆମର ଏରିଆରେ ମାଲକାନଗିରି କିଡ଼ନୀ ଇଫେକ୍ଟେଡ଼ ଏରିଆ ହେଉଛି, ସେଥିପାଇଁ ମୁଁ ଆଗର ଜଳ ପାଇଁ ଟିକିଏ ପ୍ଲାଣ୍ଟ ବସାଇଲି। ସବୁ 2ଟା ବ୍ଲକରେ ଗୋଟେ 7ଟା ପଞ୍ଚାୟତ ଭିତରେ 7ଟା ପ୍ଲାଣ୍ଟ ଏବେ ଉଦ୍ଘାଟନ ହୋଇସାରିଛି। ଆଉ ଆଗକୁ ମୁଁ ପ୍ଲାଣ୍ଟ ରଖିଛି, ଆହୁରି 5ଟା ବ୍ଲକରେ ଯେମିତି ଆହୁରି ଗୋଟେ ଉଦ୍ଘାଟନ କରିବି ବୋଲିକି ମୋର ଇଚ୍ଛା ଅଛି।
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ ୱେ ନିର୍ମାଣ କାର୍ଯ୍ୟରେ ହାତବନ୍ଧା ନିକଟସ୍ଥ ଧୁଙ୍ଗିଆ ମୁଣ୍ଡାଠାରେ ଏକ ମିକ୍ସଚର ମେସିନ୍ ତଳେ ଚାପି ହୋଇ ଜଣେ ଯୁବକ ମଙ୍ଗଳବାର ଦିନ ସନ୍ଧ୍ୟା ପ୍ରାୟ 6ଟାରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ଖବର ଅନୁସାରେ ଧୁଙ୍ଗିଆ ମୁଣ୍ଡା ନିକଟରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମିକ୍ସଚର ମେସିନ୍ ଉପରୁ ତଳକୁ ଖସିପଡ଼ିଥିଲା, ଯାହାଫଳରେ ଯୁବକ ଜଣକ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରି ଧର୍ମଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକର ଘଣ୍ଟିଗୁଡ଼ାଠାରେ ସବୁ ଗୌଡ଼ ସମାଜର ତାଙ୍କ ବାଡ଼ି ଖେଳ ବହୁ ପ୍ରାଚୀନ ହେଲେ ବି ତାଙ୍କ ପରମ୍ପରାକୁ ସେମାନେ ଏବେ ବି ବଞ୍ଚାଇ ରଖିଛନ୍ତି। ସେମାନେ ଭରୁଆ ମୁଣ୍ଡାକୁ ଆସି ପ୍ରଥମେ ବାଡ଼ି ଖେଳ ମିଶି ଏକତ୍ରିତ ହୋଇ ଦୁଇ ଗାଁ ଲୋକ ବାଡ଼ି ଖେଳିଥିଲେ। ଏହା 5 ବର୍ଷକୁ ଥରେ ବା 10 ବର୍ଷକୁ ଥରେ ବାଡ଼ି ବାହାର କରିଥାନ୍ତି। ତେବେ କହିବା କଥା ହେଲା କି ବାଡ଼ି ବାହାର କରି ତାଙ୍କ ଦେବାଦେବୀ ତାଙ୍କ ପରିବାରକୁ ମନସ୍କାମନା ପୂରଣ ହୋଇଥାଏ। ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତର ଗମ୍ଭାରୀଗୁଡ଼ାଠାରେ ବିଜୁ ଯୁବବାହିନୀ ପକ୍ଷରୁ ମୁହିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଓ ପୂର୍ବତନ ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। କୁନିକୁନି ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟରଞ୍ଜନ ମେହର ବିଜେଡ଼ି 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବ୍ଲକ କୋଡିନେଟର ଅଭିମନ୍ୟୁ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ପଲସାପଥ ପଞ୍ଚାୟତ କାଦପଡ଼ାଠାରେ ଦେଖିବାକୁ ମିଳିଛି ଟିମ୍ବର ରୋଗ। ପଦ୍ମନାଭ ନିଆଲଙ୍କୁ ହୋଇଛି ଏହି ଟିମ୍ବର ରୋଗ। ତାଙ୍କ ବୟସ 65 ହୋଇଥିବା ବେଳେ ତାଙ୍କ ପରିବାରରେ 10 ଜଣ ଅଛନ୍ତି। ତେବେ ଭୋକ ଉପାସରେ ସେମାନଙ୍କର ଦିନ କାଟୁଛି। ଧାର ଉଦ୍ଧାର କରି ଖରିଆଡ଼ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ସେଠି ଦେଖି କଟକକୁ ରେଫର କରିଥିଲେ। ତେବେ ଟଙ୍କା ପଇସା ଅଭାବରୁ କଟକକୁ ନେଇପାରୁନାହାନ୍ତି। ପାଲଲହଡ଼ା ରେଙ୍ଗାଳିବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ବଦଳିତ କ୍ଷତିପୂରଣ ଦାବିରେ ଏକର ପିଛା 50,000 ଅନୁକମ୍ପାମୂଳକ କ୍ଷତିପୂରଣ ପ୍ରଦାନ ଏବଂ ପାଲଲହଡ଼ା ଖମାର ଡାକ୍ତରଖାନାର ଖାଲି ପଡ଼ିଥିବା ପଦବୀ ପୂରଣ ଦାବିରେ ନାଗରିକ ମଞ୍ଚ ଡାକରାରେ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ହୋଇଛି। 149 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ତେବେ ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ପାଲଲହଡ଼ା ତାଳଚେର ଓ ବମ୍ବେ କଲିକତା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମର ରେଙ୍ଗାଳି ବନ୍ଦ ବହୁମୁଖୀ ଯୋଜନା ଯେତେବେଳେ ହେଲା, ସେତେବେଳେ ଯେଉଁ ବିସ୍ଥାପିତମାନଙ୍କୁ ସର୍ବନିମ୍ନ କ୍ଷତିପୂରଣ ଯେଉଁଟାକି ଶାଗ ମାଛ ମୂଲ୍ୟରେ ଦିଆଗଲା ଏବଂ ତାଙ୍କୁ ଡରେଇ ଧମକେଇ ସେ ସମୟରେ ତାଙ୍କୁ ତଡ଼ିଦେବା ବ୍ୟବସ୍ଥା କରାଗଲା, ଯେଉଁଥିପାଇଁ ଲୋକ ନିଜ ବ୍ୟବସ୍ଥାରେ ଥଇଥାନ ଅଞ୍ଚଳକୁ ଗଲେ। କିନ୍ତୁ ଯାହା କିଛି ସଚେତନ ନାଗରିକ ଥିଲେ ଯେଉଁମାନେ କି ପରବର୍ତ୍ତୀ ସମୟରେ କୋର୍ଟର ଦ୍ୱାରସ୍ଥ ହୋଇକି ଆଜି ପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ଲକ୍ଷାଧିକ ଟଙ୍କା ପାଇ ଆସୁଛନ୍ତି। ସେ ଭିତରେ ଯେଉଁ ବାକି ଲୋକ ବଞ୍ଚିତ ଲୋକ ଯେଉଁମାନେ କୋର୍ଟରେ ଆଶ୍ରୟ ନେଇପାରୁନାହାନ୍ତି ସେମାନେ ସେ ବର୍ଦ୍ଧିତ ଯେଉଁ କ୍ଷତିପୂରଣ ଯେଉଁଟା କୋର୍ଟ ଯେଉଁଟା ଦେଇଛି ଯେଉଁ ଅର୍ଡ଼ର୍ଟା ସେମାନେ ସେ ବର୍ଦ୍ଧିତ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ସରକାରରେ ଥିବା ଯେଉଁ ଅର୍ଥମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁ, ସମସ୍ତ ଗଲା ମିଳିବ, ଆମେ ଦେଖ କିଛି ଆଉ ମିଳିଲାନି। ଏଇ ତାପରେ 2010 ମସିହାରେ ଏଠୁ ଗୋଟିଏ ହାଇ ଲେବୁଲ କମିଟି ହୋଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଜାମାନଙ୍କୁ ଏକର ପ୍ରତି 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଦିଆଯାଉ। ଆଉ ସେଇଟା ଲେଖିଲେ ସେଇଟା ପାଇଁ ଆମେ ଏପର୍ଯ୍ୟନ୍ତ ଅନେଇକି ରହିଛୁ, ସେଇଠୁ ବି ଲାଗିଛୁ ଯେ କେବେକୁ ମିଳିବ ଏ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଟଙ୍କା ଦିଆଗଲା ନାହିଁ। ତେଣୁ ଆମେ ନାନା ପ୍ରକାର ଆନ୍ଦୋଳନ କରିଛୁ, ରାଲି କରିଛୁ ଏଇ ବନ୍ଦ ଏଥିପାଇଁ ଆଜି ଦିନରେ ଆମେ ଏଇ ବନ୍ଦଟା କରିଛୁ ଆଉ। ସରକାର ଆମକୁ ଶୀଘ୍ର ଆମର ଅନୁକମ୍ପାମୂଳକ ସହାୟତା 50,000 ଦିଅନ୍ତୁ, ଏହା ହିଁ ଆମର ଦାବି। ରେଙ୍ଗାଳି ଡ୍ୟାମ୍ ନିର୍ମାଣରେ ଯେଉଁ ବୁଡ଼ି ଅଞ୍ଚଳ ହେଲା ତାକୁ ଯେଉଁ ଚାଷୀମାନେ ଜମି ଦେଇଥିଲେ ସେମାନେ ଶାଗ ମାଛ ମୂଲରେ ଦର ପାଇଥିଲେ, ଏକର ପିଛା ମାତ୍ର 1,500 ରୁ 2,000 ଟଙ୍କା। ଆଜି ଚାଷୀମାନଙ୍କ ପାଖରେ ଆଉ ଜମି ନାହିଁ, ତାଙ୍କୁ ଆଣିକି ବିସ୍ଥାପିତ କରିକି ଫିଙ୍ଗି ଦିଆଗଲା। ସରକାର ଘୋଷଣା କଲେ 2010 ମସିହାରେ ଯେ ଯେଉଁମାନଙ୍କର ଜମି ଯାଇଛି ସେମାନଙ୍କୁ ଏକର ପିଛା 50,000 ଟଙ୍କା ବର୍ଦ୍ଧିତ ହାରରେ ଆମେ କ୍ଷତିପୂରଣ ଦେବୁ, ନିଷ୍ପତ୍ତି ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିରେ ବସିଲେ। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିଲା ନାହିଁ, କ୍ଷତିଗ୍ରସ୍ତମାନଙ୍କୁ ତାଙ୍କ କ୍ଷତିପୂରଣ ମିଳିଲା ନାହିଁ, ସେମାନେ ଯେଉଁ ଜାଗାରେ ଅଛନ୍ତି ତାଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ।